ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ବାଇବଲର ମୁଖ୍ୟ ପ୍ରଶ୍ନ ଗୁଡ଼ିକ ନେଇ ଆସିଅଛି। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ବନ୍ଧୁଗଣ, ଆସନ୍ତୁ ଆଜି ଆମେ ବାଇବଲର ମୁଖ୍ୟ ପ୍ରଶ୍ନ ଉପରେ ଆଲୋଚନା କରିବା। ବାଇବଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଉତ୍ତରଟି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ପୁରାତନ ନିୟମ, ଦ୍ୱିତୀୟଟି ନୂତନ ନିୟମ। ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି? ଉତ୍ତର 39ଟି ପୁସ୍ତକ ଅଛି। ନୂତନ ନିୟମରେ କେତୋଟି ପୁସ୍ତକ ଅଛି? ଉତ୍ତରଟି 27ଟି ପୁସ୍ତକ ଅଛି। ପୁରାତନ ନିୟମରେ କେତୋଟି ଅଧ୍ୟାୟ ଅଛି? ଉତ୍ତରଟି 929ଟି ଅଧ୍ୟାୟ ଅଛି। ନୂତନ ନିୟମରେ କେତୋଟି ଅଧ୍ୟାୟ ଅଛି? ଉତ୍ତର 260ଟି ଅଧ୍ୟାୟ ଅଛି। ପୁରାତନ ନିୟମରେ କେତୋଟି ପଦ ଅଛି? ଉତ୍ତରଟି 23,214ଟି ପଦ ଅଛି। ନୂତନ ନିୟମରେ କେତୋଟି ପଦ ଅଛି? ଉତ୍ତରଟି ହେଲା 7959ଟି ପଦ ଅଛି। ବାଇବଲକୁ କେତୋଟି ଭାଷାରେ ଲେଖାଯାଇଛି? ଉତ୍ତରଟି ହେଲା ତିନୋଟି ଭାଷାରେ, ଯଥା ପ୍ରଥମଟି ହେଲା ଏବ୍ରୀ, ଦ୍ୱିତୀୟଟି ହେଲା ଗ୍ରୀକ୍, ତୃତୀୟଟି ହେଲା ଆରାମିକ ଭାଷାରେ ଲେଖାଯାଇଛି। ବାଇବଲକୁ ଲେଖିବାକୁ କେତେ ବର୍ଷ ଲାଗିଥିଲା? ଉତ୍ତରଟି 1600 ବର୍ଷ। ବାଇବଲକୁ କେତେ ଜଣ ଲେଖିଥିଲେ? ଉତ୍ତରଟି ହେଲା 40 ଜଣ ଲେଖିଥିଲେ। ପୁରାତନ ନିୟମକୁ କେତେ ଜଣ ଲେଖିଥିଲେ? ଉତ୍ତରଟି 31 ଜଣ ଲେଖିଥିଲେ। ଶେଷ ପ୍ରଶ୍ନ ଦେଖିବା ପୂର୍ବରୁ ଅମିତ ବାଇବଲ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଶେଷ ପ୍ରଶ୍ନ ଦେଖିବା। ନୂତନ ନିୟମକୁ କେତେ ଜଣ ଲେଖିଥିଲେ? ଉତ୍ତରଟି ହେଲା ନଅ ଜଣ ଲେଖିଥିଲେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା। God bless you.